ନମସ୍କାର, ମୁଁ ବାବୁଲି। ଆଜିର ଘରୋଇ ଉପଚାରରେ ଭିଡ଼ିଓରେ ଆମେ ଆଲମଣ୍ଡ ବା ପିସ୍ତା ବାଦାମରେ ଜାଣିବା। ଆଲମଣ୍ଡ ମାନେ ଦେଖନ୍ତୁ, ଆଲମଣ୍ଡ ମାନେ ପିସ୍ତା ବାଦାମ। ଆଲମଣ୍ଡ ମାନେ ପିସ୍ତା ବାଦାମ। ଦେଖନ୍ତୁ, ଏଇ ବିଷୟରେ ଆର ଗୁଣ ଆମେ ଜାଣିବା। ଆଲମଣ୍ଡରେ ରହିଥିବା ମାନେ ଭଲ ଗୁଣ ମାନେ ଜାଣିବା। ଶୁଣନ୍ତୁ, ଦିନକୁ ଦିନ ଆମର ରୋଗ ସଂଖ୍ୟା ବଢ଼ୁଛି, ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଆଲମଣ୍ଡର କିଛି ଫାଇଦା ବିଷୟରେ ଆମେ ଜାଣିବା। ଆଲମଣ୍ଡରେ ଭିଟାମିନ୍ ଆମର ଭରପୁର ଇ ରହିଛି। ସେଥିରେ କପର, କ୍ୟାଲସିୟମ, ପଟାସିୟମ, ଫସଫରସ୍, ଖାସ କରି ଭିଟାମିନ୍ ଏ ଭରପୁର ଅଛି। ଆପଣମାନେ ଯଦି ଖାଇବାର ଅଛି, କିଛି ଭିଟାମିନ୍ ପାଇବାର ଅଛି, ଆଲମଣ୍ଡ ୟୁଜ୍ କରନ୍ତୁ। କେମିତି କରିବେ? ଆପଣମାନେ ରାତିରେ ପାଣିରେ ଭିଜେଇ ଦେଇଥିବେ ଆଲମଣ୍ଡକୁ। ସକାଳେ ତାକୁ ଚୋପା ଛଡ଼େଇକିରି ଆପଣ ଖାଲି ପେଟରେ, ଦେଖନ୍ତୁ କେମିତି ଚୋପା ଛଡ଼ୁଛି, ଏଇ ଟାଇପ୍ର। ଖାଲି ପେଟରେ ଆପଣ ଚାରିଟା କି ପାଞ୍ଚଟା ଆପଣ ଖାଇପାରନ୍ତି। ଛୋଟରୁ ବଡ଼ ସମସ୍ତେ ଖାଇପାରନ୍ତି। ଖାସ କରି ଛୋଟ ପିଲାମାନେ, ଏମାନେ ଖାଇଲେ ଏମାନଙ୍କର ସ୍ମରଣ ଶକ୍ତି ତୀକ୍ଷ୍ଣ ଭାବରେ ଆସିଥାଏ। ଯାହାର ସ୍ମରଣ ଶକ୍ତି ରହୁନାହିଁ, ସେମାନେ ଖାସ କରି ଖାଇପାରନ୍ତି, କିନ୍ତୁ ଚାରି ପାଞ୍ଚଟା ଖାଇପାରନ୍ତି। କୋଲେଷ୍ଟ୍ରଲ୍, ଆମର ବ୍ୟାଡ୍ କୋଲେଷ୍ଟ୍ରଲକୁ ନଷ୍ଟ କରିକିରି ଗୁଡ୍ କୋଲେଷ୍ଟ୍ରଲ୍ ଆସେ, ଏକ। ଦୁଇରେ ଆମର ଫେସ୍ର କୁଞ୍ଚନ ପଡ଼ିଯାଉଛି, ସେଥିରେ ବି ଆପଣ ଗ୍ଲୋଇନିଙ୍ଗସ୍ ଆସିକିରି ଫେସ୍ର କୁଞ୍ଚନ କମିଯାଏ। ତିନିରେ ଆମର ସୁଗର ପାଇଁ ବି ଲାଭଦାୟକ। ଚାରିରେ ହାର୍ଟ ପାଇଁକି ଲାଭଦାୟକ। ପାଞ୍ଚରେ ଆମର ହେଲା ହେୟାର ଲାଗି ବି ଲାଭଦାୟକ। ଛଅ ନମ୍ବର ହେଉଛି ଏଇଟା, ଆପଣ ଗର୍ଭବତୀ ମହିଳାମାନେ ଏହାକୁ ପ୍ରସବ ପର୍ଯ୍ୟନ୍ତ ଖାଇପାରିବେ, ତାହେଲେ ଶିଶୁର ମାନସିକ ଶାରୀରିକ ଉପରେ ଉନ୍ନତି ଆସିଥାଏ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସେୟାର କରିବେ। ଆମର ନୂଆ ବନ୍ଧୁମାନଙ୍କୁ କହିଦେଉଛି, ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିବେ। ଖାସ କରି ଆପଣମାନଙ୍କୁ ମୁଁ ଯେତିକି ଭିଡ଼ିଓ କରିଛି, ମୋର ଦାନ୍ତ ବିଷୟରେ ଦାନ୍ତ ଦେଖେଇକିରି କହିଛି। ଆଜି ପର୍ଯ୍ୟନ୍ତ କୌଣସି ଡକ୍ଟର ମାନେ ଆପଣଙ୍କୁ ପ୍ରୁଫ୍ ଦେବେ ଦେଇନଥାନ୍ତି। ମୋର ବଡି ବିଷୟରେ କହୁଛି, ଏଲର୍ଜି କହିଛି, ମୋର ବଡି ବି ଦେଖିଛି, ମୋର ପ୍ରୁଫ୍ ବିଷୟରେ କହିଛି। ମୋର ଫେସ୍ର ଗ୍ଲୋ, ଏ ଜିନିଷରେ ଗ୍ଲୋନେସ୍ଟା କେମିତି ଆସିଛି, ସେଇ ବିଷୟରେ ବି ମୋ ଫେସ୍ ଦେଖେଇକିରି ପ୍ରୁଫ୍ ହିସାବରେ କହିଛି। ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ରିକ୍ୱେଷ୍ଟ କରୁଛି, କୌଣସି ଡକ୍ଟର ମାନେ ପ୍ରୁଫ୍ ଦେଇକିରି କହିନଥିବେ। ତୋ ଝାଡ଼ା ହେଉଛି ଲେଖିଦେ, ଜ୍ୱର ହେଉଛି ଲେଖିଦେ। କିନ୍ତୁ ମୁଁ ଯାହା ଆଜି 15 ବର୍ଷ ହେଲା ୟୁଜ୍ କରି ଆସିଛି, ପ୍ରୁଫ୍ ଦେଇକିରି ଆପଣଙ୍କୁ କହୁଛି। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ, ଫଳ ଲାଭ ପାଆନ୍ତୁ। ମୋତେ ସେବା କରିବାକୁ ଆପଣଙ୍କର ଆଶୀର୍ବାଦ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।